ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମିତି ବି ଆସେ ମୃତ୍ୟୁ। ଡାକ୍ତରଖାନାରୁ ସ୍ତ୍ରୀଙ୍କ ମୃତଦେହ ଧରି ଗାଁକୁ ଫେରିବା ବାଟରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ଆଖି ବୁଜିଛନ୍ତି ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପଦ୍ମପୁର ରାସ୍ତା ଝୋଲେନବର ଗାଁ ନିକଟରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆମ୍ବୁଲାନ୍ସଟି ସମ୍ବଲପୁର ବୁର୍ଲା ଡାକ୍ତରଖାନାରୁ ଆସୁଥିଲା। ଡାକ୍ତରଖାନାରେ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ଗାଁକୁ ଆଣୁଥିଲେ ସ୍ୱାମୀ। ହେଲେ ଆମ୍ବୁଲାନ୍ସଟି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଘଟଣାସ୍ଥଳରେ ହିଁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିଲା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ଏମିତି ହିଁ ଅଭାବନୀୟ ଘଟଣା ଘଟିଛି ପାଟନାଗଡ଼ରେ। ଆମେ କହିପାରିବା ପାଟନାଗଡ଼ ପଦ୍ମପୁର ରାସ୍ତାରେ ଝୁଲେନବର ଗାଁ ନିକଟରେ ହିଁ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ତାଙ୍କ ସ୍ତ୍ରୀଙ୍କ ମୃତଦେହ ଧରିକି ସ୍ୱାମୀ ଆସିଥିଲା ବେଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ତାପରେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ରହିଥିଲେ ତ ସିଏ ଫେରାର ହୋଇଯାଇଛନ୍ତି, ତାଙ୍କର କୌଣସି ପତ୍ତା ହିଁ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ସୁଦ୍ଧା ମିଳିପାରିନାହିଁ, ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖଦ କଥା କହିପାରିବା, କାରଣ ସ୍ତ୍ରୀର ଶବକୁ ଫେରିକି ନେଇକି ଆସୁଥିଲା ବେଳେ ସ୍ୱାମୀଙ୍କର ଅଧା ବାଟରେ ମୃତ୍ୟୁ ହୋଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ହିଁ ଚାଲିଯାଇଛନ୍ତି, ବହୁତ ବଡ଼ ଦୁଃଖର କଥା। ପ୍ରତ୍ୟେକ ଦିନ ଆମେ ଏମିତି ଏକ ଖବର ଶୁଣୁଛେ ଯାହା ଆମକୁ ହୃଦୟକୁ ବହୁତ କଷ୍ଟ ଦେଉଛି। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।